ଭଲ ହେଇଛି ଟେଷ୍ଟ ଜାଣିଛୁ। ଆଉ କ'ଣ ଭାଇ କହିବେ? ଆଉ କ'ଣ କହିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେତେ ଟଙ୍କା ଅଛନ୍ତି ଭାଇ? ଆଉ 4-6 ସବୁ ଖାଇଦେବି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି 1998 ବ୍ୟାଚ୍ର ବ୍ୟାଚ୍ ଫିଷ୍ଟିଂ। ତ ବିଜେଇ ଅଛନ୍ତି ଏବଂ ସୁଶାନ୍ତ ଭାଇ ବି ଏପଟେ ଅଛନ୍ତି। 1998 ବ୍ୟାଚ୍ ନା କେତେ ପିଲା ଆସିଛନ୍ତି ସାଙ୍ଗ ପିଲା? ଆଗରୁ କେବେ ଗେଟ୍ ଟୁଗେଦର ହେଇଥିଲା ନା ଆଜି? ମାନସ ସାହି ବି ଆସିଛନ୍ତି, ଆଉ ସେତେବେଳେ ମାନେ ସ୍କୁଲ କ'ଣ ପୁରା ମାଟି ଘର ଥିବ ନା? ସେତେବେଳେ ପୁରା ମାଟି ଘର, ତାଙ୍କର 1998 ମାନେ ସେତେବେଳେ ଆମେ ଜନ୍ମ ହେଇନଥିଲେ। ତାହେଲେ ଆସନ୍ତୁ ଦେଖିବା ତାଙ୍କ ବ୍ୟାଚ୍ରେ କେମିତି କ'ଣ ବ୍ୟାଚ୍ ବିଷ୍ଟି ଅନ୍ୟ ଆୟୋଜନ କରାଯାଇଛି। ତ ଚାଲନ୍ତୁ ଆଉ ଡେରି କରିବା, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଗୁପ୍ଚୁପ୍ ପୁରା ହେଇଛି, ଗୁପ୍ଚୁପ୍ ମଧ୍ୟ ଖାଉଛନ୍ତି, ଗୋଟେ ମୁନା ବି ଅଛି। ଓ ଠେକୁ, ଆମ ଠେକୁ ମୁନା ହେଇଛି। ଗୁପ୍ଚୁପ୍ ଭଲ ଲାଗିବା ନଖା, ଜଣେ ମାପନ ଦେଇ ଜଣେ ଖାଉଛନ୍ତି, ମାପନ ଦେଇ ତା ଯିବ। कितना प्यारा है ये चेहरा। कितने टका अछन भाई? 4-6 आओ 4-6 सब खा ले, खाइ दे। बात लगे ए तो खाना खाइ दे। हलु चलो। तो एठारे रोसई चाली रही छि वर्तमान, कोन कोन आइटम हे सेले देखिया। ମାଛ ହେଇଛି, ଘାଣ୍ଟ, ଖଟା, ପନିର, କ୍ଷୀରି ମଧ୍ୟ ହେଇଛି। ନାଇଁ ବର୍ତ୍ତମାନ ସମୟ ଆସିଯାଇଛି ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାର। ତ ବର୍ତ୍ତମାନ ପୁଷ୍ପଗୁଚ୍ଛ ଆଣିକରି
अरे कहना क्या चाहते हो सर? आचार्य सब मजा कथा कहते बहुत मन पड़े मोर जिते परीक्षा कर समस्त हल सारे सार हल जाते समस्त करके समस्ते कपी मो पाखे कपी ना कि सार हाथ धरी डाणी आनी मो पाख को सार मतलब पांच मार्क आनसर दे दी थी एक सब मन पकाए आेणु सारे जिते मार्क पढ़ाती रोज ना कबेरी जोरे ना
ଆଖିରେ ବାନ୍ଧିଲା ସିରି ହଣ୍ଡରେ ବୃହସ୍ପତି ଗାଇଡ୍ ତେଣୁ ଶିକ୍ଷକ କେତେ ଭଲ ଗୁରୁ କେତେ ଭଲ ତାହା ଏଇ ସ୍କୁଲରୁ ଜାଣିଛୁ ମୁଁ ଗଲା ବର୍ଷ କହିଥିଲି ଏ ଅଞ୍ଚଳରେ ଆଲୋକ ପତ୍ରିକା ଯିଏ ପ୍ରଚଳିତ କରିଛନ୍ତି ଜଗମୋହନ ସାମ ତାଙ୍କୁ ମୁଁ ପ୍ରଣାମ କରୁଛି ସେ ଯୋଉ ଥାନ୍ତି କାରଣ ସେ ଏଠି ଅଜ୍ଞାନନ୍ଧାର ଦୂର କରିବାକୁ କେତେବେଳେ ଅନୁଷ୍ଠାନଟି କରିଛନ୍ତି ଏ ସ୍କୁଲଟି କେବଳ ଏ ଅଞ୍ଚଳରେ ନୁହେଁ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ मेरी दुआओं से वो रात सजेगी लंबी हो आइसक्रीम पूरा जब हाउ आप प्रॉब्लम अबे जल्दी बोल कल सुबह पनवेल निकल ବର୍ତ୍ତମାନ ପୁରା ଭୋଜି ପୁରା ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ ତା ଆଇଟମ୍ ଦେଖନ୍ତୁ ଏଠି ଅଛି ପନିର ଖଟା ହେଇଛି ଏବଂ ଏପଟରେ ମସରୁମ୍ ହେଇଛି ଚିଙ୍ଗୁଡ଼ି ମାଛ ଆଉ ସେପଟେ ଚିକେନ୍ ଏପଟେ ଡାଇନିଂ ପଡ଼ିଯାଇଛି ସବୁ ବସିଗଲେ ବସି ଭାଇ ବସୁନ ସୋ ଗାଇଜ୍ ବର୍ତ୍ତମାନ ଆମେ ଖାଇବା ପାଇଁ ବସିଯାଇଛୁ ବାବୁନି ଆଉ ମୁଁ ଏପଟରେ ବି ଆସୁ ବହୁତ ପିଲା ବସିଛନ୍ତି ଆଇଟମ୍ ଦେହ ଦେଖିବା କ'ଣ କ'ଣ ଆଇଟମ୍ ନା ଆଇଟମ୍ ଆସିଲେ ସିନା ଦେଖିବା ଆଇଟମ୍ ଆସ ଅପେକ୍ଷା ଚାଲୁ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ଆମର ଭୋଜନ ଆରମ୍ଭ ହବ ଖାଇଲୁ ଦେଖିବା ମଟନ ହେଇଛି ଚିକେନ ହେଇଛି ଆଉ ଖଟାଟି ଆଉ ଚୁଙ୍ଗୁଡ଼ି ଆଉ ତାପରେ ଆଉ କଣ ଜିନିଷ ଆଉ ଆଇଟମ୍ ଆସିନି ଆଉ ପନିର କୁତୁ ତ ଆସିବ ଏବେ ବର୍ତ୍ତମାନ ପାମ୍ପଡ଼ଟି ହେଇଛି ଖାଇକି ଟେଷ୍ଟ କରି ଜଣେଇଲି କଣ ଆଇଟମ୍ଟା ବଢିଆ ହେଇଛି ପୁରା ମଟନ ଚିକେନ ଚୁଙ୍ଗୁଡ଼ି ଏଟା ଆମର ହଉଛି ଚୁଙ୍ଗୁଡ଼ି ଆଉ ଖଟା ଚିକେନ ମଟନ ଆଉ ଭାତ ଡାଲି ଆଉ ଛିରି ବି ଅଛି ପଛରେ ଆଣିକି ଆଉଛି ଗାଡି ଆଇଲା କି କ'ଣ ଆଉ କ'ଣ ଭାଇ ଦରକାର ଭଲ ହେଇଛି ଟେଷ୍ଟ ଏଠି ସୁମନ୍ତ ତାଙ୍କର ବସୁଛନ୍ତି ଆଜି ପୁରା
ବହୁତ ପରିଶ୍ରମ ସମୁଦାୟ କରିଥାନ୍ତି। କେମିତି ହେଇଛି ଭାଇ? ଭଲ ହେଇଛି। ଭଲ ଲାଗୁଛି? ଆଉ କ'ଣ କୁହ, ଆଉ କେବେ ପୁଣି ଆୟୋଜନ ହବ? ପୁଣି ବଞ୍ଚିଥିଲେ ଆସନ୍ତା ବର୍ଷ ବଞ୍ଚିଥିବ କାହିଁକି ସେ କଥା କହୁଛ? ଆଜି ଜୀବନ କାଲି ନାହିଁ ଭାଇ। ନା ସେଟା ତ ଠିକ କଥା, ଦେଖୁଛ କିନ୍ତୁ ଲୋକ ବି କିନ୍ତୁ କରୋନାରେ ବି କିଛି ଲୋକ ଚାଲିଗଲେ। ଆଉ କ'ଣ ଭାଇ କହିବେ, ଆଉ କ'ଣ କହିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।